ବୁଲା କୁକୁରଙ୍କ ଦୌରାତ୍ମ୍ୟରେ ଅତିଷ୍ଠ କଟକ ସହରବାସୀ, ଯେଉଁ ଗଳିରେ ପଶିବେ ଖାଲି ମାଳମାଳ କୁକୁର। କୁକୁର ବନ୍ଧ୍ୟାକରଣ ଯୋଜନା ଫେଲ୍ ମାରିଥିବା ବେଳେ ଅନେକ ସମୟରେ ହଟହଟା ହେଉଛନ୍ତି ଯାତ୍ରୀ। ରାସ୍ତାରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ, ମୁଖ୍ୟ ରାସ୍ତା ହେଉ କି ସାହି ଗଳି, ସବୁଠି ମାଳମାଳ କୁକୁର। ଏ ଦୃଶ୍ୟ କଟକ ସହରର। ସହରରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପଥଚାରୀଙ୍କ ପାଇଁ ପାଲଟିଛନ୍ତି ମୁଣ୍ଡବିନ୍ଧାର କାରଣ। କୁକୁରମାନେ ପଥଚାରୀଙ୍କୁ ଗୁଡ଼ାଇବା ସହ ଅନେକ ସମୟରେ ହେଉଛି ଛୋଟ ବଡ଼ ଦୁର୍ଘଟଣା। ତା ଛଡ଼ା ରୋଗାଗ୍ରସ୍ତ କୁକୁରଙ୍କ ଠାରୁ ସଂକ୍ରମଣର ଭୟ ବି ରହୁଛି। ରାସ୍ତାଘାଟରେ ଗାଡ଼ି ବି ତମେ ଧୀରେ ଚାଲ ବା ଜୋରେ ଚାଲ, ସେ କୁକୁର ଯେଉଁଠି 4-5 କୁକୁର ଥିବେ ସେ ତମକୁ ନିଶ୍ଚିତ ଗୋଡ଼େଇବେ, ହେଲା। ଆଉ ଯେଉଁ ଛୋଟ ପିଲାମାନଙ୍କ ପାଇଁ ସେମାନଙ୍କୁ ବି ବହୁତ ମାନେ ଜଗିବାକୁ ପଡ଼ୁଛି। ନା ନା, କେଉଁଠି ଆମେ ଦେଖୁନୁ, କେଉଁଠି ଆଜି ପର୍ଯ୍ୟନ୍ତ ଆମେ ବର୍ଷେ 2 ହୋଇଗଲାଣି କେବେ ତ କୁକୁର ଧରିବାର ଆମେ ଦେଖିନୁ। କୁକୁର ବନ୍ଧ୍ୟାକରଣରେ ଫେଲ୍ ମାରିଛି CMC। କେବଳ ସାର୍ତଳ କେନ୍ଦ୍ରଟି ସକ୍ଷମ ହେଉନାହିଁ ସାରା ସହରର କୁକୁରମାନଙ୍କୁ ସମ୍ଭାଳିବା ପାଇଁ। ଏପଟେ 2016 ମସିହାରେ ଉଦ୍ଘାଟନ ପରଠାରୁ ବନ୍ଦ ପଡ଼ିଛି ବକ୍ସିବଜାର ବନ୍ଧ୍ୟାକରଣ କେନ୍ଦ୍ର। 30 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମିତ ଏହି କେନ୍ଦ୍ରରେ ଖତ ଖାଉଛି ଯନ୍ତ୍ରପାତି। ସେପଟେ ବନ୍ଧ୍ୟାକରଣ ପ୍ରକ୍ରିୟା ଜାରି ରହିଥିବା କହିଛି CMC। ଦିନ ତ ଦିନ ରାତି ବେଳା ଯଦି କିଏ ଜଣେ ବନ୍ଧୁବାନ୍ଧବ ଘରକୁ ଆସୁଛି, ସେ ଭୟ କରୁଛନ୍ତି ଘରକୁ ଆସିବାକୁ। ସେମାନେ ଧୀରେ ଧୀରେ କହୁଛନ୍ତି ତମ ସାହି ଭିତରକୁ ଗଲାବେଳକୁ କୁକୁର ଉତ୍ପାତ କରୁଛନ୍ତି, ଆମେ ଯାଇପାରୁନୁ। ଏମିତିକି ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ସନ୍ଧ୍ୟାବେଳେ କୌଣସି କାମରେ ଗଲାବେଳକୁ ସେମାନେ କୁକୁର ଆକ୍ରମଣର ଶିକାର ବି ହେଲେଣି। କିନ୍ତୁ ବନ୍ଧ୍ୟାକରଣର ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ଉତ୍ସାହ କାହିଁ ମୁଁ ଦେଖିବାକୁ ପାଉନାହିଁ। ମୋର ତ ଗୋଟେ ସାର୍ତୁଳ ସେପଟେ ଅଛି ଦେଖୁଛନ୍ତି, ସେଇଟା ବଡ଼ଟା, ଆଉ ବକ୍ସି ବଜାର ଯେଉଁଟା ଅଛି ଟିକିଏ ଛୋଟ ଅଛି। ବେଶୀ ଆମେ ଷ୍ଟେରିଲାଇଜେସନ୍ ଆମେ କରୁଛୁ ସେ ସାର୍ତୁଳ ଇଏରେ, ରେଡ୍ କରୁଛୁ ତାଙ୍କୁ ଧରିକିରି ନେଇକିରି ସେଠି ପୁଣି କିଛି ଦିନ ରଖୁଛୁ ବନ୍ଧ୍ୟାକରଣ, ଏସବୁ ଆକ୍ଟିଭିଟି ଚାଲିଛି। ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କେନ୍ଦ୍ରରେ ପହଞ୍ଚାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଲିଛି CMC, ହେଲେ ଫଳ ଶୂନ। କଟକରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।